ଆଜି ଆମର ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ଶିଶୁ ଏବଂ ମହିଳା, ନାବାଳିକା ଏବଂ ମହିଳା ସମସ୍ତେ ଅସୁରକ୍ଷିତ। ଏଇଥିପାଇଁ ବର୍ତ୍ତମାନ ବଡ଼ ଚିନ୍ତାର ବିଷୟ, ସେମାନଙ୍କର ସରକାରକୁ 6 ମାସ ପୂରିବାକୁ ଯାଉଛି, ମାନେ 150 ଦିନ। ସେମାନେ ଉନ୍ମାଦନା ବଶତଃ କହିଥିଲେ ଏବଂ ଆହ୍ଲାଦିତ ହୋଇଯାଇଥିଲେ, ଉନ୍ମାଦିତ ହୋଇଯାଇଥିଲେ ଯେ 100 ଦିନରେ ଆମେ ସବୁ କରିକି ଥୋଇବୁ। ହଁ, 100 ଦିନ ଗୋଟେ ବଡ଼ କଥା କରିଛନ୍ତି। ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, ଓଡ଼ିଶାର ରାଜଧାନୀ ୟାକୁ ସେ କ୍ରାଇମ୍ କ୍ୟାପିଟାଲରେ ପରିଣତ କରିଛନ୍ତି, ଯାହା ଆପଣଙ୍କର ମାନନୀୟ ଗଣମାଧ୍ୟମମାନେ ପ୍ରକାଶ କରିଛନ୍ତି ଏବଂ ଯାହା ରିପୋର୍ଟ ବି ଆସିଛି ସେଥିରେ ଭୁବନେଶ୍ୱର ଛିନ୍ତେଇ ଚୋରିରେ number 1 in the state. ସେଥିରେ ପୁଣି ବହୁତ ମହିଳାଙ୍କ ଉପରେ ଆକ୍ରମଣ, ଚୋରି କରି ବଳାତ୍କାର କରିଛନ୍ତି, କେଉଁଠି ଥାନାରେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, କେଉଁଠି ଶିଶୁ ବିକ୍ରି ହେଲାଣି। ଆପଣଙ୍କର ରାୟଗଡ଼ା, ଗୁଣପୁର, ବଲାଙ୍ଗୀର, ଭୁବନେଶ୍ୱର, ବୁର୍ଲା ବିଭିନ୍ନ ଜାଗାରେ ଶିଶୁ ଚୋରିର ଘଟଣାମାନ ଆସିଲାଣି ଏବଂ 5 ମାସ ଭିତରେ 1256 ଖଣ୍ଡେ ବଳାତ୍କାର ହେଇଛି ଏବଂ ଶାନ୍ତପ୍ରିୟ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜରେ ବର୍ତ୍ତମାନ 52ଟା ରେପ୍ କେସ୍ ବର୍ତ୍ତମାନ ରେଜିଷ୍ଟର ହେଇଛି। ସାରା ଓଡ଼ିଶାରେ ଯଦି ଏଇଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲିବ, ତାର କାରଣ ହେଉଛି ଯେ ଗୋଟେ ନନ୍ ସିରିୟସ୍ ଗଭର୍ଣ୍ଣମେଣ୍ଟ, ଗୋଟେ ହାଲକା ମନ୍ତବ୍ୟ ଦେବା, ଗୋଟେ ମାନେ ଅତି ଲାଇଟ୍ ଷ୍ଟେଟମେଣ୍ଟ ଦେବା, ଗୋଟେ ସିରିୟସ୍ ହେବାନି, ଯାହାଫଳରେ କି କ୍ରିମିନାଲ ମାନେ ସବୁ ଉତ୍ସାହିତ ହେଉଛନ୍ତି। ତାପରେ କହିବେ ଗୋଟେ ଶିଶୁ ସରକାର, ଆମ୍ବ ଟାକୁଆ ଯାଉ ଖାଇଲେ କହିଲେ ସାମାନ୍ୟ ଘଟଣା, କେଉଁଠି ମଦ ଚିକିଟିରେ ମଦ ମୃତ୍ୟୁ ହେଲେ କହିଲେ ଏଇଟା ଗୋଟେ ଛୋଟିଆ ଘଟଣା। ପୁରୀରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଉଛି, ଗଭର୍ଣ୍ଣରର ପୁଅ ମାଡ଼ ମାରୁଛି, ଜୋତା ଚଟଉଛି ଓଡ଼ିଆ ଲୋକକୁ, କହିଲେ ଏଇଟା ଗୋଟେ ଛୋଟିଆ ଘଟଣା। ରଥଯାତ୍ରାରେ ଘଟିଯିବା ଘଟଣା ଛୋଟିଆ ଘଟଣା। ତେଣୁ ଏଇ କଥାରେ ଯେତେବେଳେ ସରକାର କହିବେ ସବୁ କଥାକୁ ସିରିୟସଲି ନେବେନି, ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ କ୍ରିମିନାଲ ମେଣ୍ଟାଲିଟିର ଲୋକ, ଯେଉଁମାନେ ଆଟିଚ୍ୟୁଡ୍ ସେୟା, ସେମାନଙ୍କୁ ମାପି ଦେଉଛନ୍ତି ଏମାନେ କିଛି କରିପାରିବେନି, ଆଉ ଯିଏ ଯାହା କରୁଛି ଏମାନେ ତାଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ତାଙ୍କର ତଳୁ ଉପର ଯାଏ ଯଦି ତାଙ୍କର କଲ୍ ଡିଟେଲ୍ସ ରେକର୍ଡ ଦେଖିବେ, କେତେ ଥର ସେମାନେ ଥାନାକୁ ଫୋନ୍ କରୁଛନ୍ତି, ପୋଲିସର ମନୋବଳକୁ ଭାଙ୍ଗି ଦେଉଛନ୍ତି, କହୁଛନ୍ତି ଆମେ ସରକାରକୁ ଆସିବୁ, ଆମେ ଯାହା କହିବୁ ସେୟା କର। ଏଇ ଯେଉଁ କଥା ଗୁଡ଼ା କହୁଛନ୍ତି, ଯାହାଫଳରେ ପୋଲିସର ମନୋବଳ ଭାଙ୍ଗୁଛନ୍ତି। ପୋଲିସର ମନୋବଳ ଭାଙ୍ଗିବା, ପୋଲିସର ମନୋବଳ ଭାଙ୍ଗିଲେ କ'ଣ ହେବ, ଏଇଭଳିଆ ସବୁ ଅଘଟଣ ଘଟି ଚାଲିବ। ମୋତେ ଲାଗୁଛି ଏମାନେ ଆଉ କିଛି ଦିନ ଭିତରେ ସାରା ଭାରତବର୍ଷରେ ରେପ୍, ମର୍ଡର, ଡକେଇତ, ଛିନ୍ତେଇ, ସ୍ନାଚିଂ ଆଉ ଶିଶୁ ବିକ୍ରି, ନାବାଳିକା ବିବାହ, ଯେତେ ପ୍ରକାର ମହିଳାଙ୍କ ଉପରେ ଅତ୍ୟାଚାର, ଏ ସବୁଥିରେ ଏମାନେ ରେକର୍ଡ କରିଯିବେ। ତେଣୁ ଦୟାକରି ମୁଁ ଏ ସରକାରଙ୍କୁ ଆଜି ପ୍ରସ୍ତାବ ଦେଇଛି ବିଧାନସଭାରେ, ଆପଣମାନେ ଟିକେ ସିରିୟସ୍ ହୁଅନ୍ତୁ, ଟିକେ ସୁଦୃଢ଼ ହୁଅନ୍ତୁ, ଟିକେ ଭଲ କାମ କରନ୍ତୁ, ଓଡ଼ିଶାର ମୁଣ୍ଡ ତଳକୁ କରନ୍ତୁ ନାହିଁ। ଦେଖନ୍ତୁ, ମୋତେ ଲାଗୁନି ସେମାନେ ସିରିୟସ୍ ହେଲା ଭଳିଆ। ହଁ, ତାଙ୍କର ଏଇ ଯେଉଁ ଅତି ତଳସ୍ତର କର୍ମୀ, ସିଏ ଯାଇକି କଲେକ୍ଟରକୁ, ଏସ୍ପି କି, ବିଡ଼ିଓକୁ, ଆଇଆଇସି କି, ଥାନା ବାବୁକୁ, ତହସିଲଦାର ସବୁ ଧମକଉଛନ୍ତି, ଆମେ ଯାହା କହିବୁ ତୁମେ ସେୟା କର। ମାନେ ମୁଁ ସେ ଯେଉଁ କହିଲି ଯେ ପାନଖିଆ ଛେତଲାପାଟିଆ କର୍ମୀ, ସିଏ ମଧ୍ୟ ବର୍ତ୍ତମାନ କହୁଛନ୍ତି ମୁଁ ମିନିଷ୍ଟର, ମୁଁ MLA। ଏଇ ସିଚୁଏସନ୍ ହେଲାଣି ଓଡ଼ିଶାରେ, ଅତି ମାନେ କଦର୍ଯ୍ୟ ସିଚୁଏସନ୍। କାହିଁ ଭଲ ଲାଗୁନି ଟିକେ ଏସବୁ କଥା।